ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ରହିଥିବା ବେଳେ ଜଟଣୀରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ତେବେ ଏହି ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ଢେର ଆଗରେ ରହିଥିବାର ଦେଖିବାକୁ ମିଳିଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେପିର ପଲ୍ଲା ଭାରି ରହିଥିବାର ଦେଖିବାକୁ ମିଳିଛି। ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଜିତିବା ସହିତ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବହୁ ଅଧିକ ଭୋଟ ପାଇବେ ବୋଲି ଶୁଣିବାକୁ ମିଳୁଛି। ସେହି କ୍ରମରେ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଜଟଣୀ ବିଜେପିର ଧୂଆଁଧାର ପ୍ରଚାର ଚାଲିଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ପ୍ରଶାନ୍ତ ବେହେରା, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ପରିବର୍ତ୍ତନ ହିଁ ସଂକଳ୍ପ, ଲୁଲୁ ବଡ଼ଜେନା ହିଁ ବିକଳ୍ପ। मोदी को जिताना है तो अपराजिता षडंगी को भी जिताना पड़ेगा। ଏ ମୁଁ କହୁନାହିଁ, ଏ ଜନସାଧାରଣ କହୁଛନ୍ତି। ଆଉ ଜଟଣୀର ଜନସାଧାରଣ, ଜଟଣୀର ଭୋଟର୍ସ ସଚେତନତା ସମସ୍ତେ ନିର୍ଣ୍ଣୟ ନେଇ ସାରିଲେଣି, ଏଥରକ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ଆଜି ଆମେ 11 ନମ୍ବର ୱାର୍ଡରେ କ୍ୟାମ୍ପେନ୍ ଚାଲିଥିଲା, ଡୋର୍ କ୍ୟାମ୍ପେନ୍ ଚାଲିଥିଲା। ଡୋର୍ କ୍ୟାମ୍ପେନ୍ରେ ଆମର ପୂର୍ବତନ ଆମର ଥିଲେ କାଉନସିଲର ବେଣୁଧର ମଙ୍ଗରାଜ, ତା ସହିତ ଆମର ପରଶୁରାମ ବେହେରା ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଜୋରଦାର କ୍ୟାମ୍ପେନ୍ ଚାଲିଛି, ପ୍ରଚାର ପ୍ରସାର ବହୁତ ଭଲ ହେଉଛି। ଏହି ସମୟରେ ଆମକୁ ଦେଖିବାକୁ ମିଳୁଛି ଯେ ଲୋକଙ୍କର ଯେଉଁ ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି ଏବଂ ମେ 25ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଦୁଇଟି ଯାକ ଭୋଟ, ଏମ୍ପି ଏବଂ ଆମର ଏମ୍ଏଲ୍ ଯେଉଁ ଅପରାଜିତା ଷଡ଼ଙ୍ଗୀ, ଲୁଲୁ ବଡ଼ଜେନା, ଦୁଇକୁ ସେମାନେ ପଦ୍ମ ଫୁଲରେ ମାନେ ଦେବାକୁ ପୁରା ନିଶ୍ଚିତ କରିଛନ୍ତି, ମନସ୍ଥ କରିଛନ୍ତି। ଭୋଟ ଦେବାକୁ ସମସ୍ତେ ଯିବେ, ବହୁମୂଲ୍ୟ ଭୋଟ ଦୁଇଟା ଯାକ ପଦ୍ମ ଫୁଲରେ ଦେବେ। ପରିବର୍ତ୍ତନ ଆଜ୍ଞା ନିଶ୍ଚିତ ହେଉଛି। ମୋଦିଜୀଙ୍କର ଯେଉଁ ନାରା ଅଛି, ଅବକି ବାର 400 ପାର, ଫିର ଏକ ବାର ମୋଦି ସରକାର, ତାହା ବି ନିଶ୍ଚୟ ପୂରଣ ହେଉଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଉଛି ଏବଂ ଜଟଣୀରେ, ବିଶେଷ କରି ଜଟଣୀରେ ଏ ଯେଉଁ ଆମର ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ସେମାନଙ୍କ ଆଗରୁ ଯେଉଁ ପୂର୍ବରୁ ଯେଉଁ କାର୍ଯ୍ୟକଳାପ ଲୋକ ଜାଣିଛନ୍ତି। ଲୁଲୁ ବଡ଼ଜେନାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋଟ ବହୁତ ଯଥେଷ୍ଟ ପରିମାଣରେ ମତଦାନ ମିଳୁଛି। ଲୁଲୁ ବଡ଼ଜେନା ଜୁନ୍ 4ରେ ବିଜୟ ଲାଭ କରୁଛନ୍ତି, ମୁଁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି। 11 ନମ୍ବର ୱାର୍ଡଟି ଆମର ଯେଉଁ କ୍ୟାମ୍ପେନିଂ ହେଇଥିଲା ବହୁତ ଭଲ ଭାବରେ ହେଇଛି। ତ ଆଗକୁ ଆଶା ବି ଅଛି ଆମର ଯେମିତି ଲୁଲୁ ଭାଇ ଆସିବେ, ଜିତିବେ, ଅପରାଜିତା ମ୍ୟାଡାମ ବି ଜିତିବେ। ତ ସେତିକି କହିକି ହଉଛି ଜୟ ଶ୍ରୀରାମ। ଜଟଣୀରେ ଆଜି ଆପଣ ବୁଲୁଥିଲେ, ଆଜ୍ଞା, ଆଜ୍ଞା, ବହୁତ ଭଲ ଥିଲା। ସେମାନଙ୍କର ରିଭ୍ୟୁ ତ ବହୁତ ଭଲ ଥିଲା। ତ ସମସ୍ତେ କହୁଥିଲେ କି ଲୁଲୁ ଭାଇ ହିଁ ଆସିବେ ଏଥରକ। ତ ଆମର ଗୋଟେ ଜଟଣୀର ଆଉଥରେ ନୂଆ ପରିବର୍ତ୍ତନ କରିବା ପାଇଁ, ଯାହା ବି ହେଇଯାଇଥିଲା ଆଗରୁ ଆପଣମାନେ ସବୁ ଜାଣିଥିବେ, ତ ସେଇ ଜିନିଷ ସବୁ ପରିବର୍ତ୍ତନ କରିବା ପାଇଁ ଲୁଲୁ ଭାଇ ଆଗକୁ ବଢିଛନ୍ତି। ତ ଦେଖାଯାଉ ଆଗକୁ କଣ ହଉଛି, କିନ୍ତୁ ଆମ ମାନଙ୍କର ତ ଏତେ ଅଛି ଭଗବାନ ବି ଶ୍ରୀରାମ କରନ୍ତୁ, ଲୁଲୁ ଭାଇ ଆମର ଜିତନ୍ତୁ। ଯାହା ହଉ, ଆମର ଆଜି ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଁ ବିଜେଡି ଦଳ ଛାଡ଼ି ଆଜି ବିଜେପିରେ ମିଶିଛି ଏବଂ ଆମର ବହୁତ ଯେହେତୁ ଲୁଲୁ ଭାଇଙ୍କର ଇଏ କି ଅପରାଜିତା ମ୍ୟାଡାମଙ୍କର ଇଏରେ ଆମର ରାଲିଟି ଆଜି ଆମର 11 ନମ୍ବର ୱାର୍ଡରେ ବହୁତ ଇଏରେ ହେଇଛି। ମୋର ପୂର୍ବତନ ସାଥୀ କି ପରଶୁରାମ ବେହେରା, ସେ ବି ମୋ ସାଥିରେ ଅଛନ୍ତି ଏବଂ ଆମର ସମସ୍ତ ବିଜେପି ପରିବାରର କର୍ମକର୍ତ୍ତା ମାନେ ସମସ୍ତେ ଆମ ସାଥିରେ ଅଛନ୍ତି। ଯାହା ହଉ, ଆମର 11 ନମ୍ବର ୱାର୍ଡରେ ଆଜି ଭଲରେ ଆମର ସୁରୁଖୁରୁରେ ଆମର ରାଲିଟି ସମ୍ପୂର୍ଣ୍ଣ ହୋଇଛି। ଜଟଣୀରେ ବିଜେପିର ପ୍ରାର୍ଥୀ ବିଶ୍ୱରଞ୍ଜନଙ୍କର ଜିତିବାର ସମ୍ଭାବନା କେତେ? ଆପଣ ଆମେ ତ ଭାବୁଛୁ ଆମର ବିଶ୍ୱରଞ୍ଜନ ବଡ଼ଜେନା ବହୁତ ଅଧିକା ଭୋଟରେ ଜିତିବେ। କେବଳ ଏଠି ନରେନ୍ଦ୍ର ମୋଦିଙ୍କର ଯେହେତୁ ନାରା ଲାଗିଛି, ସାରା ଭାରତ ଜାଣିଛି, ସାରା ବିଶ୍ୱ ବି ଜାଣିଛି, ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରକାର ଆମର ରାଜନୀତି ଇଏରେ ଚାଲିଛି, ସେଥିପାଇଁ ଆମେ ପୁରା 100ରୁ 110% ଆମେ ଭାବିଛୁ, ଯେହେତୁ ଆମର ଲୁଲୁ ଭାଇ ଛିଡ଼ା ହେଇଛନ୍ତି ଏବଂ ଅପରାଜିତା ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ଆମେ 100 100ରେ ବିଜୟ କରିବୁ।